ଛୋଟ ଝିଅମାନେ ମୋର ଶୁଣନ୍ତୁ। ଆଉ ଶାଶୁଘରକୁ ଗଲାବେଳକୁ ପତ୍ରପୋଡ଼ା କେମିତି କରିବି, କ'ଣ କରିବି, ରୋଷେଇ କେମିତି କରିବି, ଏଇ କଥା ଭାବୁଛନ୍ତି। ମୁଁ ଏବେ ମାଛ ପତ୍ରପୋଡ଼ା କରିକି ଆପଣମାନଙ୍କୁ ଶିଖେଇବି। ଆପଣମାନେ ମାଛ ପତ୍ରପୋଡ଼ା କେମିତି ହେଉଛି ଶିଖିବେ ଆଉ ଖାଇବେ, ଅନ୍ୟକୁ ଖାଇବେ, ତାପରେ କମେଣ୍ଟରେ କହିବେ ହଁ ଠିକ୍ ଅଛି। ମୁଁ ଭେସୁଙ୍ଗା ପତ୍ର ଦୁଇଟା ମସଲା ପ୍ରସ୍ତୁତ କରିବା। ହଁ, ଭେସୁଙ୍ଗା ପତ୍ର, ତାପରେ ଆମର ଗୋଟେ ଚାମଚ ଜିରା, ତାପରେ ତିନି ଚାର ସୋରିଷ ଦେବା। ସୋରିଷ ଟିକେ ଭଲ ଲାଗିବ ସୋରିଷ ମସଲା। ତାପରେ ଏତେ ତ ପିଆଜ ରସୁଣ କଷା ହେଉନି, ତେଣୁକରି ଅଦା ହାଫ୍ ଇଞ୍ଚଠୁ କମ୍ ଦେବାକୁ ପଡ଼ିବ। କଞ୍ଚା ଲଙ୍କା ଯେତେଟା ଆପଣମାନଙ୍କ ରୁଚି ଅନୁସାରେ, କାହିଁକିନା କିଏ ରାଗ ଖାଉଛି କିଏ ଖାଉନି। ଛୋଟ ଛୁଆମାନେ ଏତେ ରାଗ ଖାଇବା ବି ଭଲ ନାହିଁ, ତେଣୁ ଅଳ୍ପ କି ରାଗ ଦେଉଛି। ଆପଣମାନଙ୍କ ପସନ୍ଦରେ ଖାଇବେ। ଆଉ ତା ସାଙ୍ଗେ ପୋସ୍ତ ଟିକେ ଆଡ଼୍ କରିବେ, ବଢ଼ିଆ ଲାଗିବ। ଏମିତି ଛୋଟ ଛୁଆଙ୍କୁ ପୋସ୍ତ ଆଳୁ, ପୋସ୍ତ ପିଆଜ ଏମିତି କଲାକୁ ଭଲ ଲାଗେ, ସେମାନେ ଖାଆନ୍ତି ଖୁସିରେ। ସରିଗଲା। ତାପରେ ଟମାଟୋ ଦେଇଦେବା। ମାଛ ମୁଁ ନେଇଛି 4 ପିସ୍। ମାଛରେ ବଡ଼ ଟମାଟୋ ହେଲେ ଆପଣମାନେ ଗୋଟେ ଦେଇପାରନ୍ତି, ଏ ଛୋଟ ଟମାଟର, ତାପରେ ବାଡ଼ି ଟମାଟର କରିକି 2ଟା ଟମାଟୋ ଦେବା। ବଡ଼ ହେଲେ ଗୋଟେ ଦେବା, ଛୋଟ। ଆମେ ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତ ହେଇଗଲା। ଏଇକି ସୋରିଷ ଆଉ ପୋସ୍ତ ବାଟିଲାକୁ ଟିକେ କଷ୍ଟ ଲାଗିବ। ଧୀରେ ଧୀରେ ପାଣି ଦେଇ ବେଶୀ ସମୟ ବାଟିବାକୁ ପଡ଼ିବ। ତାପରେ କିଛି ସମୟ ଛାଡ଼ି ବାଟିଲେ ଆହୁରି ବହୁତ ବଢ଼ିଆ ହେବ। ମସଲା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଲଗେଇବା। ଏମିତି ଗୋଟେ ଜାଗା କରିବେ, କାହିଁକିନା ଏଇଟା ଏବେ ମୁଁ ତାକୁ ପତ୍ରପୋଡ଼ା କରି କରି ଏ ଜାଗାଟାକୁ ଏମିତି କରିସାରିଲିଣି। ମୋତେ ସବୁବେଳେ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଶୁଖୁଆ ପତ୍ରପୋଡ଼ା ଏ ମୋତେ ସବୁ ଭଲ ଲାଗେ। ସାଧା ପତ୍ରପୋଡ଼ା ବି ସବୁ ମିଶେଇକି ପରିବା ପତ୍ର ମୁଁ ଏଇ କଢ଼େଇଟିରେ କରେ, ତେଣୁ ଏଇଥିରେ ମୁଁ କରୁଛି। କ'ଣ କରିବା, ମାଛରେ ମସଲା ଯାକ ଦେବା। ଯେତିକି ଆପଣଙ୍କୁ ମସଲା ସେତିକି ହେଲେ ହେଇଯିବ ଆରାମରେ। 4 ପିସ୍ ତ, କାହିଁକି ଆମେ 2 ଜଣ ତ ଅଛୁ ମା ଝିଅ। ଗୁଡ଼ି ତ ଗୋଟେ ପିସ୍ ଖାଇବ, ବେଶୀ ଖାଇବନି, ତେଣୁ ମୁଁ ଖାଇବି। ସେଥିପାଇଁ ସୋରିଷ ତେଲ କିଛି ଦେବା। ତେଲ ଟିକେ ବେଶୀ ଦେଲେ ଭଲ ଲାଗିବ। କ'ଣ କି ମାଛ ତ ଭଜା ହେଉନି ନା, ଏଇ ଭଜାରେ ବେଶୀ ତେଲ ଲାଗେ। ଗୁଣ୍ଡ ଟିକେ ଦେବା। ଲଙ୍କା ତ ପଡ଼ିଛି, ଆଉ ଲଙ୍କା ନଦେଲେ ଚଳିବ। କାହିଁକିନା ମାଛରେ ଲୁଣ ପକାଇଥିଲି, ମସଲା ପାଇଁ ଦେଉଛି, ଭୁଲି ଯାଇଥିଲି। ଏ ଯେଉଁ ଦେଖୁଛନ୍ତି କଖାରୁ ପତ୍ର, କଖାରୁ ମାନେ ବୋଇତି କଖାରୁ, ପାଣି କଖାରୁ ଆଉ ବୋଇତି କଖାରୁ 2ଟା ଅଛି ନା, ତେଣୁ ଏଇ 2ଟା ପତ୍ର ଆଣିବେ, 2ଟାକୁ ଏମିତି ଯୋଡ଼ିବେ। ଦେଖନ୍ତୁ ମୁଁ କେମିତି ଯୋଡ଼ୁଛି। ଦେଖନ୍ତୁ ମୁଁ କେମିତି ଯୋଡ଼ିକି ରଖୁଛି। ଆଉ ଗୋଟେ ଯୋଡ଼ିବେ। 4ଟା ଅଛି ନା, ଆମର 8ଟା ପତ୍ର ଦରକାର। ସେଇଠି 3ଟା ଦେବା, 4ଟା ଧରିବ କି ନାହିଁ, ସେ କଡ଼େଇଟି ଏତେ ଧରିବ କି ନାହିଁ। ବାସ୍ 3ଟା ଥାଉ। ଲୁଣ ପକାଇଲେ ସବୁ, ତେଲ ପକାଇଲେ ଗୋଳେଇବାକୁ ପଡ଼ିବ। ତା ଭିତରେ କାହିଁକିନା ସୋରିଷ ଫୋରିଷ ଦିଆହେଇଛି, ପୋସ୍ତ ଦିଆହେଇଛି, ଏତେ ଦେଲେ ଭଲ ଲାଗିବ ନାହିଁ। ଗୋଳେଇ ଦେବା ଫାଷ୍ଟ। ଏଇଟା ନେଇଛି ମୋ ଝିଅମାନଙ୍କ ପାଇଁ, ଏଇସବୁ କରୁଛି ମୁଁ। ଝିଅମାନେ ପାଠ ପଢ଼ୁଛନ୍ତି, କିଛି ଶିଖିପାରୁନାହାନ୍ତି, ଖାଲି ତ ମଟନ୍, ଚିକେନ୍, ଫାଷ୍ଟଫୁଡ଼୍ ଖାଉଛନ୍ତି। ଘରୋଇ ଜିନିଷ ଖାଆନ୍ତୁ, ଦେହ ଭଲ ରଖନ୍ତୁ। ଆମ କାଳରେ, ମୋତେ ଆସି 60 ବର୍ଷ ହେଲାଣି, ମୁଁ ଏଇ ବନଉଛି, ଏମିତି ବନେଇ ବନେଇ ଆସୁଛି। ଦେଖିଲି ଏଇଗୁଡ଼ା ଝିଅମାନେ ବନଉନାହାନ୍ତି। ମୁଁ କହିଲି ଠିକ୍ ଅଛି, ଛୁଆମାନଙ୍କୁ ଏଇଗୁଡ଼ା ଦେଲେ ସେମାନେ ଭଲ ଶିଖିବେ ଆଉ ଖାଇବେ ମଧ୍ୟ। ତିନିଟା ପତ୍ର କରିଛନ୍ତି, ଟିକେ ଟିକେ ତେଲ ଦେଇଦେବା, କାହିଁକି ନା ପତ୍ରରେ ଲାଗିଯିବ। ଏଇ ପତ୍ର ଗୁଡ଼ା ଆପଣ ଖାଇବେ, ଫିଙ୍ଗିବେନି। କ'ଣ କି ଏଇଟା ଶାଗ, ଶାଗ ଯେଉଁ କଖାରୁ ପତ୍ର ଶାଗ, ଶାଗ ଖାଇଲେ ତ ଭଲ ନା। ଏମିତି ପିଲାମାନେ ଶାଗ ଖାଉନାହାନ୍ତି, ଏଇଟା ଖାଇବେ। ଆଳୁ ପତ୍ର କଲେ ଆପଣ ଖାଇବେ, ଆଳୁ ପତ୍ରରେ ବି ଆପଣ କରିପାରିବେ, ଆଉ ପାଣି କଖାରୁ ପତ୍ରରେ ବି କରିପାରିବେ। ଏଇଟା କରି ଖାଇବେ। ଦେଖନ୍ତୁ, ଆମର ଟିକେ ଲଗେଇବା, ତାପରେ ସୋରିଷ ତେଲ ଟିକେ 2 ଚାମଚ ପକାଇବା। ଆପଣ ଯେତେ ଚାମଚ ଦେଇଥିଲେ କିଛି ନାହିଁ, କିନ୍ତୁ 2 ଚାମଚ ଦେବୁ। ଗୋଟେ ପତ୍ରରେ ଆମେ ଦେବା, ସେ ପତ୍ରଟିରେ ମସଲା ଟିକେ ଦେବା। ଦେଖନ୍ତୁ, ଏମିତି ଦେବେ। ସେ ପତ୍ର ଯାକ କ'ଣ କରିବେ? ଗୋଟେ ପତ୍ର ଏମିତି ଲଗେଇବେ, ତାପରେ ଏମିତି ଲଗେଇବେ। ବଡ଼ ପତ୍ର ହେଇଥିଲେ ଭଲ ହେଇଥାନ୍ତା, ଏବେ ତ ଆଉ ବଡ଼ ପତ୍ର ନାହିଁ। ବର୍ଷା ଦିନରେ ସିନା ବଡ଼ ପତ୍ର ଆମେ ପାଇବା, ଏ ତ ବଡ଼ ପତ୍ର ପାଇବାନି ନା, ଛୋଟ ପତ୍ରରେ ସେମିତି ହିଁ କରିବା। ହେଇଗଲା। ଏଇଟା ଏମିତି ଧରିକି ଆମେ କ'ଣ କରିବା? ଉଲଟେଇକି ପକାଇବା। ଉଲଟେଇକି ପକାଇଲେ ପତ୍ର ଗୁଡ଼ା ସବୁ ତା ସାଙ୍ଗେ ଲାଗିଯିବ। ଲାଗିବା। ମାଛଟା ଆଜି ଭାକୁର ମାଛ ଥିଲା ଯେ ଭଲ ଥିଲା। ସେ ପିଲା ଟିକେ ଆଣିକି ଦେଉଛି ମୋତେ, ଭଲ ମାଛ ଦେଉଛି। ମୁଁ ତ କୁଆଡ଼େ ଯାଇପାରୁନି, ଆଉ ମୁଁ ତ ଏକଲା ଘରେ। ଏମିତି ମୋତେ ଟିକେ ଦେଖୁଥିବେ, ଏମିତି ରହୁଛି। ବଡ଼ ପତ୍ର ହେଲେ ଚଳିବ, କଦଳୀ ପତ୍ର ହେଲେ ଚଳିବ, କିନ୍ତୁ କଦଳୀ ପତ୍ର ତ ଆମେ ଖାଇବା ନାହିଁ ନା, ଏଇ ପତ୍ରଟି ଆମେ ଖାଇବା। ଦେଖନ୍ତୁ, ଏମିତି ଟିକେ ବାନ୍ଧିଲେ ଚଳିବ, ମୁଁ କିନ୍ତୁ ବାନ୍ଧୁ ନାହିଁ, କିନ୍ତୁ ଓଲଟେଇକି ଦେଇଦେଉଛି। ହେବ, ତାପରେ ଚାପ ମାରିବେ। ଏଇଟା ବି ସେମିତି ସାଇଡ଼୍ ବି ଦେଇଦେବେ। ଆଉ ଗୋଟେ ଦେବା, ଟେଷ୍ଟ ଭଲ ଆସିବ। ଆପଣ ଖାଇବେ, ମୋତେ କହିବେ, ମାଉସୀ ରୋଷେଇ ଏଇଟା, ମାଉସୀ ଏମିତି କଲ, ଏମିତି ଲାଗିଲା, ସେମିତି ଲାଗିଲା ବୋଲି ମୋତେ କହିବେ ଛୁଆମାନେ। ଆଉ ଟିକେ କମେଣ୍ଟ କରିବେ। ଆଉ 60 ବର୍ଷରେ ଯେତେବେଳେ କରୁଛି, କିଛି ନା କିଛି ତ ଗୋଟେ କରିବି ନା। ଆଗରୁ ତ ଆମର ଏମିତି ସବୁ ନଥିଲା ନା, ଏମିତି ସବୁ ଭିଡ଼ିଓ ନଥିଲା, ଏମିତି ସବୁ ନା। ଛୋଟ ଢାଙ୍କୁଣୀ ହେଲେ ଭଲ ହେବ। ମାଛ ପତ୍ର ଗୁଡ଼ା ହେଇଯିବ। ଖାଇବାକୁ ବହୁତ ବଢ଼ିଆ ଲାଗିବ, ଖାଇକି ଦେଖନ୍ତୁ ଥରେ। ଏଇଟା ଆମେ ଫାଷ୍ଟ ପକାଇଥିଲୁ, ଯେଉଁଟା ଆମେ ଫାଷ୍ଟ ଉଠେଇବା ସେଇଟାକୁ। ଦେଖନ୍ତୁ କେମିତି ଉଠୁଛି, କିଛି ଆମ ପଡ଼ିଶା ଘରେ କହିଲେଣି, କ'ଣ କରୁଛ କି, ବାସୁଛି। ଆଉ ଗୋଟେ ପତ୍ର ଯଦି ତା ସାଙ୍ଗେ ଦେଇଦେଲେ ବି ଚଳିବ ନା। ତେଣୁ କଖାରୁ ପତ୍ରଟା ଆମେ ଖାଇବା, ସେଇଥିପାଇଁ ମୁଁ କଖାରୁ ପତ୍ର। ଏଇଟା ଠିକ୍ ଅଛି, ଏଇଟା ଠିକ୍ ପାଇଥିଲା, ଏଇଟା ଠିକ୍ ଅଛି। ପତ୍ର ଆଣିବେ, এটা ଦେଇଦେବେ, ବାସ୍। ଦ୍ୱିତୀୟ ଥରକୁ ଲାଗିବ, କାହିଁକିନା ଆଇଁଷକୁ ସୋରିଷ ତେଲ ଦରକାର। ରିଫାଇନ୍ ଖାଇଲେ ତ ଭଲ, ସୋରିଷ ତେଲ ଆଇଁଷ ପାଇଁ ଭଲ। ପିଲାମାନେ ଦେଖନ୍ତୁ, ହେଇଯାଉଛି। ଦେଖିବେ, ଠିକ୍ ହେଲା କି ନାହିଁ। ମା ତ ବନେଇକି, ପିଲାମାନେ ଖରାପ ଭାବିବେନି। ଆଉ ମା ତ ବନେଇକି, ମାର ବୟସ ହେଇଗଲାଣି, ଅନପଢ଼ ଗବା ମା ଏଇ ସବୁ ଘରୋଇ ଜିନିଷ ଆପଣମାନଙ୍କୁ ଦେଖେଇବ। ଆଉ ଫାଷ୍ଟଫୁଡ଼୍ ଅମକ ଧମକ ମୁଁ ତ ଦେଖେଇବି ଯେ କିନ୍ତୁ ସେଗୁଡ଼ା ମୋତେ ପସନ୍ଦ ନାହିଁ ମା। ମୁଁ ଏଗୁଡ଼ା ମୋତେ ପସନ୍ଦ, ଘରୋଇ ଖାଦ୍ୟ, ମାଛ ପୋଡ଼ା, ମାଛ ପତ୍ର ପୋଡ଼ା, ମାଛ ଛଣା, ଏମିତି ସବୁ। ବାସ୍, ହେଇଗଲା, ଆଉ କିଛି ନାହିଁ, ହେଇଗଲା ବାସ୍। ଆପଣ ଯେତେ ଗାଢ଼ା କରିବେ କି ନରମ କରିବେ, ସେଇଟା ଆପଣଙ୍କ ଉପରେ କଥା ହେଲା କି। ମସଲାଟା ଭଲ ଦେଖାଯାଉଛି ନା? ତୁ ଭିଡ଼ିଓ କରୁଛୁ କି? ପ୍ରସ୍ତୁତ ହେଇଗଲା ମାଛ ପତ୍ର ପୋଡ଼ା। ଆପଣ ଖାଆନ୍ତୁ, ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଜଣାଇବେ କମେଣ୍ଟରେ କେତେ କଷ୍ଟ କରୁଛି ମୁଁ।